ଦେଖନ୍ତୁ ଆମମାନେ ତ ବହୁତ ଖୁସି ଅଛୁ। ବିଗତ ଦୁଇ ତିନି ଦିନ ହେଲାଣି ସ୍ୱାଗତ ପ୍ରୋଗ୍ରାମରେ ଆମେ ଅଛୁ ସହାୟତା ହିସାବରେ। ତେଣୁ ଯେହେତୁ ଭୁବନେଶ୍ୱରରେ ଆମେ କାର୍ଯ୍ୟକର୍ତ୍ତା, ତେଣୁ ଆମର ଗୁରୁତ୍ୱ ଦାୟିତ୍ୱ ସହ ରହୁଛି ପ୍ରଥମେ ଯଦି ସବୁ ଶୃଙ୍ଖଳିତ ଭାବରେ ରହିବ ଆଉ ସବୁ କାର୍ଯ୍ୟକର୍ତ୍ତା ଆମର ସମସ୍ତେ ଆସିକି କେମିତି ସୁଖତୀୟ ଭାବରେ ମୋଦିଙ୍କି ଦେଖିବା ପାଇଁ ଯେଉଁ ଉତ୍ସାହିତ ଭାବରେ ଅଛି, କେମିତି ଯୋଉ ଆମର ସ୍ୱାଗତ ପ୍ରୋଗ୍ରାମ ରହିଛି କେମିତି ସମ୍ପୂର୍ଣ୍ଣ ହବ। ସବୁବେଳେ ମୋଦିଜୀଙ୍କ ଲକ୍ଷ୍ୟ ଥାଏ ଓଡ଼ିଶା କେମିତି ଆଗକୁ ଯିବ, ଓଡ଼ିଶା କେମିତି ବିକାଶ କରିବ। ମୋଦିଙ୍କର ତ ଏଇଟା ସବୁ ଜାଗାରେ ରହିଆସିଛି ଆଉ ଓଡ଼ିଶା ଏବେ ଖାସ କରି ବହୁତ ରହିଛି। ତେଣୁ ଆମର ଯେହେତୁ ଡବଲ ଇଞ୍ଜିନ ସରକାର ଏଠି ହେଇଛି, ମୋଦି ଏଠି ଦ୍ୱିତୀୟ ଥର ପାଇଁ ଆସୁଛନ୍ତି। ଆଉ ପ୍ରଥମ ଆହୁରି ଉତ୍ସାହିତ କଥା ଯେ ମୋଦି ଆମର ଓଡ଼ିଶାରେ ଏଥର ତିନି ଦିନ ରହୁଛନ୍ତି, ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କ ମନରେ ବହୁତ ଉତ୍ସାହିତ ଭରି ରହିଛି ଆଉ ଆମେମାନେ ତ ବହୁତ ଖୁସି ଅଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।